এইটা আছে ঠাকুর ঘর আর এইটা আমার বারান্দা আছে এটি সিঁড়ি ডাইনিং ছোটিয়া ডাইনিংটা আজ্ঞা ঠিক আছে ଆଉ ସେଟା ଦିଅନ୍ତୁ ଆଜ୍ଞା ଠିକ ଅଛି এটা বসিয়া ପାଇଁ জায়গা କିଛି ମିଳିବ ବସିବ ସାର୍ ଏଠି କିଛି ନାହିଁ ଆପଣ ଠିଆ ଠିଆ ଯାହା କରନ୍ତୁ এইটা দেখি ହଉ ଆଜ୍ଞା ନକ୍ସାଟା ନ ମନେ କେନ କରିପାରିବି ନାଇଁ ନାଇଁ ମୁଁ କଣ ଜାଣିଛି ନିହାତି ଦରକାର ସେଇଟା ଆଚ୍ଛା କେତେ ଦେଖୁଛନ୍ତି ମୋର କାମ ଅଛି ହଁ ବା ଦୁନିଆ ଫାଇଲ ଆପଣଙ୍କର ହଁ ঠিক আছে ଏ ପେଣ୍ଟ ବି କଣ ଚାଲୁଛି এইটা ଆପଣଙ୍କ ଘର ঠিক ଅଛି ଆଜ୍ଞା এইটা ଆପଣ ଗୋଟେ ବେଡରୁମ କରିଛନ୍ତି ଆଜ୍ଞା এইটা କିଚେନ ରହିଲା ଆଜ୍ଞା এইটা ଆପଣ ବାଟ ରଖିଛନ୍ତି ଆଜ୍ଞା এইଠି ଗୋଟେ ଠାକୁର ଘର ପାଇଁ ଜାଗା ରଖିଛନ୍ତି ଠିକ ସାର୍ ଆଉ ଯୋଉ ଏତିକି ଯୋଉ ଜାଗାଟା ବଢିଲା এইটা ଆପଣ କଣ ଏଇଠୁ ଏଇଠୁ ସିଡି ରଖୁଛନ୍ତି ଆଜ୍ଞା এই জায়গাটা বারান্দা ପାଇଁ ଛାଡୁଛନ୍ତି ଆଜ୍ଞା ମାନେ ଡାଇନିଂ ପାଇଁ ଠିକ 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 ସାର୍ আচ্ছা ঠিক ଅଛି আচ্ছা ସାର୍ ବୁଝନ୍ତୁ এই ଯୋଉ ଘରଟା କରିଛନ୍ତି ଆଜ୍ଞା କିଏ ଦେଇଥିଲେ କିଏ କରିଥିଲେ ଏଇଟା ଇଏ ସେ ମିସ୍ତ୍ରୀ ରବୀନ୍ଦ୍ର ବୋଲି ଓହୋ ରବୀନ୍ଦ୍ର କଣ୍ଟିକଲ ରବୀନ୍ଦ୍ର ଆଜ୍ଞା ଓହୋ ସେ ମୋର ସାଙ୍ଗରେ ପଢୁଥିଲା ମୋର ତାହେଲେ 3 ମାର୍କ ମୋର ଅଧିକ ଓହୋ ସେଦିନ ଆପଣ ଇଞ୍ଜିନିୟର ସିଏ ଆସି ତଳେ ଆଉ ଓହୋ ଆଜ୍ଞା ଆଜ୍ଞା ଆଚ୍ଛା ଠିକ ଅଛି ଏ ନକ୍ସା ଦେଇଛି ପୁରା ଭୁଲ ଦେଇଛି ଓହୋ ତା ଘର କଲେ ମାନେ ନିଶ୍ଚିନ୍ତ ଗୋଟା ସବୁଠାରୁ ମୁଖ୍ୟ ଜିନିଷ ହଉଛି କଣ ଲାଟ୍ରିନ୍ ବାଥରୁମ ହଁ ସେଟା ମୋର ନାହିଁ ଜାଗା ଛାଡୁନାହାନ୍ତି ନା ମୋର ନାହିଁ ତ ଆଉ ତାହେଲେ ଆସନ୍ତୁ ଏଇ ରୁମ୍ ଭିତରକୁ ଆସ ଆଜ୍ଞା ଆସନ୍ତୁ ଆଚ୍ଛା ଆପଣଙ୍କର କେତେ ଜଣ ରହିବେ ଆମର 5 ଜଣ ରହିବୁ ଆଉ ମୁଁ ନ ଜାଣିଲେ ପୁଣି କେମିତି ବତେଇବି ନାଇଁ ନାଇଁ ସାର୍ ଠିକ ଠିକ এইটা ଏପଟ ଏଇଟା ବେଡରୁମ ତ କରିଛନ୍ତି ଆଜ୍ଞା ଏଇଟା ବେଡରୁମ ରହିଛି ଥାକଟା ତ ସେଇଟା ଥାକ ହେଇଛି ଆଚ୍ଛା ଠିକ ଥାକ ବେଡ ସେଇଠି ରହିଲା ଆଜ୍ଞା ଏଇ କଣ ମୁଣ୍ଡରେ ଆଜ୍ଞା ପୂର୍ବ ପଟ ଦିଗରେ ଆଜ୍ଞା ଏଇ କଣ ମୁଣ୍ଡରେ ଗୋଟେ ଲାଟ୍ରିନ୍ ଲାଟ୍ରିନ୍ ବି ହବ ସାର୍ ପୂର୍ବ ପଟରେ ଲାଟିନ୍ ହଁ ମୋର ନିୟମ ଟିକେ ମୋର ଇଏ ମୁଁ ପାଠ ଭାଷା ପଢିଛି କଣ କହିଲ ଇଏ କଣ ସେଟା କହନ୍ତି ପାଞ୍ଜି ମୁଁ ବିଶ୍ୱାସ କରେନି ବୁଝିପାରୁଛନ୍ତି ବିଜ୍ଞାନ ଲାଇନ ଛୁଆ ନା ଆମେ ହେଲା ଏଇ ପଟେ ଲାଟ୍ରିନ୍ ଟା କରିବେ ବୁଝିପାରିଲେ ତା ବେଡ୍ ସାଙ୍ଗରେ ମାନେ ବେଡରୁମ ସାଙ୍ଗରେ ଆଟାଚ ରହିଲା ଲାଟ୍ରିନ୍ ବାଥରୁମ ହେଲା ଏଇଠି ଗୋଟେ ଲାଟିନ୍ ଏଇଠି ଗୋଟେ ହବ ଲାଟ୍ରିନ୍ ଆଚ୍ଛା କମ୍ଫର୍ଟ ବାଲା ଆଚ୍ଛା ଏଇ ଜାଗାରେ ହବ ଏଇ କଣ ମୁଣ୍ଡରେ ଆଜ୍ଞା ପୁରା ବେଶୀ ନାହିଁ ପୁରା 6 ଫୁଟ 6 ଫୁଟରେ କରିଦେବେ ଆଉ ଆଜ୍ଞା ହେଲା ଆଜ୍ଞା ତାହେଲେ ଆସନ୍ତୁ ବାହାରକୁ ଆସନ୍ତୁ ଆଚ୍ଛା ଟିକେ ମୋର ଟିକେ ଭୁଲ ରହିଲା ଆଉ କଣ ସାର୍ ରହିଲା ସେ ଯୋଉ ବେଡରୁମ ରେ ମୁଁ ଗୋଟେ ଲାଟ୍ରିନ୍ ହବ ଆଜ୍ଞା ସେଇଠି 2ଟା ଲାଟ୍ରିନ୍ ହବ ସେ ବେଡରୁମ 2ଟା ଲାଟିନ୍ ହଁ ଆଉ ଆପଣ 5 ଜଣ ରହୁଛନ୍ତି ଆଜ୍ଞା ଆପଣଙ୍କ ବାପା ଏକା ସାଙ୍ଗେ ଲାଟ୍ରିନ୍ ମାଇଲେ ଆପଣଙ୍କୁ ଏକା ସାଙ୍ଗେ ଲାଟ୍ରିନ୍ ମାଇଲେ ଆପଣ ସେଠି କଣ କରିବେ ସେ ଜାଗାରେ ଗୋଟେ ଲାଟ୍ରିନ୍ ତ ବାହାର ତ ଯିବେନି ଭାଇ ସଫାସୁତୁରା ଲୋକ ବୁଝିପାରୁଛନ୍ତି ସେ ବି ଠିକ କଥା ସେଇ ସକା 2ଟା ଲାଟ୍ରିନ୍ ହବ ଏକା ସାଙ୍ଗେ ଯଦି ମୁଁ ତମର ମାନେ ଭଲ ଚାହୁଁଛି ବୁଝିପାରୁଛନ୍ତି ସାର୍ ଯାହା କରନ୍ତୁ ଦେଖନ୍ତୁ ଆଉ ହଁ 6 ଫୁଟ କହିଦେଲି 3 ଫୁଟ 2ଟା ହେଇଯିବ ଆଉ ସେଥିରେ ଠିକ ଅଛି ଆଉ ଆଚ୍ଛା ଏଇ ଯୋଉ ବାରାଣ୍ଡାଟା ରହିଲା ଆଜ୍ଞା ତାମାନେ 2 ଜଣ ଗଲେ ଲାଟ୍ରିନ୍ ଆଜ୍ଞା ଆଉ 3 ଜଣ ଏଇ ଯୋଉଟା ନିହାତି ଦରକାର ସେଇ କଣ ମୁଣ୍ଡରେ ଏ କଣ ଗୋଟେ ଫୁଲ ଲାଟିନ୍ ସେଠି ଫୁଲ ଲାଟ୍ରିନ୍ ବୁଝିପାରିବନି କଥାଟା ସେଠି 2 ଜଣ ଯାଇଛ ତମ ମାଆକୁ ମାର ତମ ମା ତାଙ୍କ ପାଖରେ ଯିବେ ଆଉଥରେ ଲାଟ୍ରିନ୍ କାଇଁ ଲାଟ୍ରିନ୍ ତାଙ୍କ ପାଇଁ ନାହିଁ ସେଇ କଣ ମୁଣ୍ଡରେ ଗୋଟା 4.5 ଫୁଟର ଲାଟ୍ରିନ୍ ଗୋଟା ହବ ସେଇଠି କରିବା ହଁ ହଉ ସାର୍ ଦେଖନ୍ତୁ ଯାହା ପ୍ୟାନ୍ କରନ୍ତୁ ବାଲା ହବ କମୋଡ ଦିଟା ହେଇଛି ସେଠି ପ୍ୟାନ୍ ବାଲା ହବ ସାର୍ ଦେଖନ୍ତୁ ଯାହା କରିବେ ଆଉ ହେଲା ଆଜ୍ଞା ଆଉ ଏପଟେ ଠାକୁର ରହିଲା ହଁ ଠାକୁର ଆମେ କାଟିଦେବା ଠାକୁର ରଖିବା ଠାକୁର ଉଠା ହେଇଯିବ ହଁ ଆପଣ ବାହା ହେଇଛନ୍ତି ନାଇଁ ମୁଁ ବାହା ହେଇନି ଆରେ ତାପରେ ବାହା ହେଇନାହାନ୍ତି ଆଉ